कौन कौन आंटी देखी तो रोम रोम भाइयों सिस्टम पार देंगे। हाँ आलू तो स्टैंड रही ये तो स्टैंड रही तेरा कौन पियाज आलू पियाज तावरे टमाटो हाँ टमाटो तावरे पोटल पोटल हाँ ठीक है पोटल ता भाई की नहीं ता तो ता सानो भाई ତା ସାନ ଭାଇ କାଙ୍କଣ ଅଛି କାଙ୍କଣ ନ ତ ତ ଏଇ କଣ ବା ଏ କାଙ୍କଣ କାଙ୍କ ତା ସାନ ଭାଇ କଣ ତ ଇଏ ନା ନା କୁନ୍ଦୁଳି ବା ତା ସାନ ଭାଇ କୁନ୍ଦୁଳି ତାପରେ ଗାଜର ଯୋ ଆପ ଗାଜର ଆଣିକି ଗାଜର ତୁ କଣ କରୁ ଖାଲି ଗୋଟେ ଖାଉ ନା ଆଉ କଣ କରୁ ଡାଲି ତେଲ ପକେଇବା ପାଇଁ କେତେ ସେ ଡାଲି ଫେଲ ପକେଇଲେ ଭଲ ଲାଗେନି ହଁ ଡାଲି ରେ ଓକେ ହଁ ଡାଲି ରେ आ बाप पूरा त्रिपुर आनिक ना क ହଁ ଆଉ କଣ କରିବା आंब भी आनिक आउछु ହଁ ଆମ୍ବ ଆଣିଛି ଆଉ आंब किलो केते हिटे ମାତ୍ର 10 ଟଙ୍କା है ना ମାତ୍ର 10 ଟଙ୍କା 40 ଟଙ୍କା आ भल अछि ओडिसा तो 50 60 50 टका ला लेंबू हिटे केते कोन 5 ଟଙ୍କା 5 टका गोटे भल अछि बाइगण भी आनछि बाइगण तू कोन करू भाजौ ना तकारे करू କେଇଥିରେ କହିବେ ଗାଜର ବାଇଗଣ ଡାଲିରେ ପଡ଼ିବ डाली भी खाऊ मु डाली देखले मते विष होय लागे ए सज पखाला उठी भजा भजा टिके हबो खाइ देबे ये करी एते कष्ट करने हारी दुख लागे ଦୁଃଖ ଲାଗୁଛି ଆଉ କ'ଣ କରିବି ନିଜେ ନିଜେ ତ ରୋଷେଇ କରିବା ନିଜେ ନିଜେ କାମିଲ ସାଙ୍ଗ ମାନେ ଦେଖ ଭାରି କଷ୍ଟରେ ଗୋଟେ ଅଛି ଆ ଦୁଃଖରେ କରୁଛି ଆଉ ଦୁଃଖରେ କାହିଁ କରିବି ଏତେ ଦୁଃଖ କାହିଁ କରିବି କର ଦେଖିଆ କ'ଣ ପାଇଁ ଦୁଃଖ କରିବି ଆଉ ଯାହା ହଉ ଆଗରୁ ଟିକେ ଥିଲା କେତେ ଏଇସବୁ ପୁରା ପରିବର୍ତ୍ତନ ହେଇ ନିଜେ କାମ ନିଜେ କରୁଛି ଆଉ କାହା ଭରସା ଆଗରୁ ଥିଲା ମାନେ ନିଜ ଭରସା ନଥିଲା ଆଗରୁ ପର ଇଏରେ ଥିଲା ମାନେ ମାନେ ଓଇସା ଦେଖୁନୁ ମାନେ କ'ଣ ନ କରୁଛି ରେ ହଁ ଯେ ହେଇଯାଇ ତାପରେ ଏଇଟା ଆଉ ଏଇ ତ ଜୀବନ ଆଉ ଦୁଃଖ ସୁଖ ଅଛି ଚାଲି ଯାଉ କେତେ ଦିନ ଆଉ ଯାହା ହବ ଦେଖାଯିବ ଦେଖିଆ ଆମ ଭାଗ୍ୟରେ କ'ଣ ଭାଗ୍ୟରେ ଆମ ଭାଗ୍ୟରେ ତ ନାହିଁ ଆଉ खत्म।